ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନର ପ୍ରଶ୍ନ। ଓଡ଼ିଶାରେ ଉପଲବ୍ଧ ମୁଖ୍ୟ ପ୍ରାକୃତିକ ସମ୍ପଦଗୁଡ଼ିକ ଯଥା ଖଣିଜ ସମ୍ପଦ, ବନ ସମ୍ପଦ, ଜଳ ସମ୍ପଦ ଇତ୍ୟାଦି କ'ଣ କ'ଣ ସେମାନଙ୍କର ବ୍ୟବହାର ଏବଂ ରାଜ୍ୟର ଉନ୍ନତିରେ ସେମାନଙ୍କର ଭୂମିକା ବିଷୟରେ ସଂକ୍ଷିପ୍ତରେ ଲେଖ। ଉତ୍ତର ହେଲା ଓଡ଼ିଶା ରାଜ୍ୟ ପ୍ରାକୃତିକ ସମ୍ପଦରେ ବହୁତ ଧନ। ଏଠାରେ ମୁଖ୍ୟତଃ ଖଣିଜ, ବନ ଏବଂ ଜଳ ସମ୍ପଦ ଦେଖିବାକୁ ମିଳେ। ଖଣିଜ ସମ୍ପଦ ଓଡ଼ିଶାରେ ଲୁହା, ଧାତୁ, କୋଇଲା, ବକ୍ସାଇଟ୍, କ୍ରୋମାଇଟ୍, ମାଙ୍ଗାନିଜ୍ ପ୍ରଚୁର ମାତ୍ରାରେ ମିଳେ। ବ୍ୟବହାର ଇସ୍ପାତ ଓ ଆଲୁମିନିୟମ ଶିଳ୍ପରେ ବିଦ୍ୟୁତ୍ ଉତ୍ପାଦନରେ କୋଇଲା ଭୂମିକା। ଶିଳ୍ପ ଉନ୍ନତିକୁ ବୃଦ୍ଧି କରେ, ରୋଜଗାର ସୃଷ୍ଟି କରି ରାଜ୍ୟରେ ଆର୍ଥିକ ଆୟ ବଢ଼ାଏ। 2 ନମ୍ବର ହେଲା ବନ ସମ୍ପଦ। ଓଡ଼ିଶାରେ ବହୁତ ବନାଞ୍ଚଳ ଅଛି ଯେଉଁଠାରେ କାଠ, ଔଷଧି ଉଦ୍ଭିଦ ମିଳେ। ବ୍ୟବହାର କାଠ ଓ କାଗଜ ଶିଳ୍ପରେ ଔଷଧ ତିଆରିରେ ଭୂମିକା। ପରିବେଶ ସୁରକ୍ଷା କରେ, ଜନଜାତି ଲୋକଙ୍କୁ ଜୀବିକା ଦେଇଥାଏ, ବନ୍ୟଜନ୍ତୁ ସୁରକ୍ଷା କରେ। 3 ନମ୍ବର ହେଲା ଜଳ ସମ୍ପଦ। ଓଡ଼ିଶାରେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଭଳି ନଦୀ ଏବଂ ହ୍ରଦ ଅଛି। ବ୍ୟବହାର ସିଞ୍ଚାଇ କାମରେ, ବିଦ୍ୟୁତ୍ ଉତ୍ପାଦନରେ, ପାନୀୟ ଜଳ ଭାବେ ଭୂମିକା। କୃଷି ଉନ୍ନତିରେ ସହାୟକ, ଜଳ ବିଦ୍ୟୁତ୍ ଉତ୍ପାଦନରେ ଉପକାରୀ, ମାଛ ଚାଷରେ ସାହାଯ୍ୟ କରେ। 2 ନମ୍ବର ପ୍ରଶ୍ନ ହେଲା ସମ୍ବଳ କାହାକୁ କୁହାଯାଏ? ଦର୍ଶାଇ ଘରେ ଓ ସ୍କୁଲରେ ବ୍ୟବହାର କରୁଥିବା 10ଟି ଲେଖାଏଁ ସମ୍ବଳର ତାଲିକା ପ୍ରସ୍ତୁତ କର। 2 ନମ୍ବରର ଉତ୍ତର ପରିବେଶ ଅନ୍ତର୍ଭୁକ୍ତ ବିଭିନ୍ନ ଉପାଦାନ ଯାହାଦ୍ୱାରା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ମନୁଷ୍ୟର ବିଭିନ୍ନ ଆବଶ୍ୟକତା ପୂରଣ ହୁଏ ତାହାକୁ ସମ୍ବଳ କୁହାଯାଏ। 3 ନମ୍ବର ପ୍ରଶ୍ନ ହେଲା କ୍ରମାନୁସାରେ ପ୍ରଥମରୁ ପଞ୍ଚଦଶତମ ଭାରତର ରାଷ୍ଟ୍ରପତିଙ୍କର ନାମ ଓ କାର୍ଯ୍ୟକାଳ ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଚାର୍ଟଟି ପ୍ରସ୍ତୁତ କର। ବର୍ତ୍ତମାନର ଆମ ଦେଶର ରାଷ୍ଟ୍ରପତିଙ୍କର ଜୀବନୀ ଓ କୃତିତ୍ୱ ସମ୍ପର୍କରେ ତଥ୍ୟ ସଂଗ୍ରହ କରି 5ଟି ଧାଡ଼ିରେ ଲେଖ। 3 ନମ୍ବରର ଉତ୍ତର ହେଲା ଭାରତର ରାଷ୍ଟ୍ରପତିଗଣ ଡକ୍ଟର ରାଜେନ୍ଦ୍ର ପ୍ରସାଦ 1950 ମସିହାରୁ 1962 ମସିହା ପର୍ଯ୍ୟନ୍ତ ରାଷ୍ଟ୍ରପତି ଥିଲେ। ଠିକ୍ ସେମିତି ଯେତିକି ସବୁ ଲେଖା ହେଇଛି ତାପରେ ସବୁ ଠିକ୍ ସେମିତି ଲେଖିବ। 4 ନମ୍ବରର ପ୍ରଶ୍ନ ହେଲା ତୁମ ଦୈନନ୍ଦିନ ଜୀବନରେ ଘଟୁଥିବା ବିଭିନ୍ନ କାର୍ଯ୍ୟ ମଧ୍ୟରୁ ଯେପରିକି ବସ୍, ଟ୍ରେନରେ ଯାତ୍ରା, ସାଇକେଲ ଚଳାଇବା, ଫ୍ୟାନ୍, AC ବ୍ୟବହାର, ମୋବାଇଲ ଚାର୍ଜ କରିବା, ରୋଷେଇ କରିବା, ପାଣି ପମ୍ପ ଚଳାଇବା, ଚାଷ କାମ, ଦୋକାନରେ ଫ୍ରିଜ ବ୍ୟବହାର, ରାସ୍ତା ଲାଇଟ୍ ଇତ୍ୟାଦି 10ଟି କାର୍ଯ୍ୟରେ ତାଲିକା ପ୍ରସ୍ତୁତ କରି ପ୍ରତ୍ୟେକ କାର୍ଯ୍ୟ କେଉଁ ଶକ୍ତି ବସ୍ତୁ ସାହାଯ୍ୟରେ ଚାଲେ ତାହା ଚିହ୍ନଟ କର ଏବଂ ସେହି ଶକ୍ତି ବସ୍ତୁଗୁଡ଼ିକୁ ସରନ୍ତି ବା ଅସରନ୍ତି ଶକ୍ତି ବସ୍ତୁ ତାହା ବର୍ଣ୍ଣନା କର। 4 ନମ୍ବରର ଉତ୍ତରଟା ହେଲା ଉପରେ ଏମିତି ଲେଖିବ। ଗୋଟେ ଜାଗାରେ କାର୍ଯ୍ୟ ଲେଖିବ, ଗୋଟେ ଜାଗାରେ ଶକ୍ତି ଉତ୍ସ ଲେଖିବ, ଆଉ ଗୋଟେ ଜାଗାରେ ପ୍ରକାର ସରନ୍ତି ବା ଅସରନ୍ତି। ତଳେ ଯେମିତି ଲେଖା ହେଇଛି ସେମିତି ଲେଖିବ। ବସ୍, ଟ୍ରେନରେ ଯାତ୍ରା, ଡିଜେଲ, ପେଟ୍ରୋଲ ସରନ୍ତି ହେବ ସେମିତି ଠିକ୍। 2 ନମ୍ବର ସାଇକେଲ ଚଳାଇବା, ମାନବ ଶକ୍ତି ସରନ୍ତି ହେବ ଠିକ୍ ସେମିତି ତାପରେ ଲେଖିବ। 5 ନମ୍ବରର ପ୍ରଶ୍ନ ହେଲା ଆମ ଓଡ଼ିଶାରେ ଥିବା ଯେକୌଣସି 5ଟି ଦର୍ଶନୀୟ ସ୍ଥାନ ବିଷୟରେ ଚିତ୍ର ସଂଗ୍ରହ କରି ପ୍ରତ୍ୟେକ ଦର୍ଶନୀୟ ସ୍ଥାନ ବିଷୟରେ ଲେଖ। 5 ନମ୍ବରର ଉତ୍ତରଟା ହେଲା ଏଠି ଯେମିତି ଲେଖା ହେଇଛି ଠିକ୍ ସେମିତି ଲେଖିନେବ। ଗୋଟେ ପରେ ଗୋଟେ ସବୁ ସେମିତି ଲେଖିନେବ। ଏଠି ବି ଠିକ୍ ସେମିତି କୋଣାର୍କ ବିଷୟରେ ଲେଖିବ, କୋଣାର୍କ ମନ୍ଦିର ବିଷୟରେ। ଏଇଠି ବି ଯେମିତି ଉତ୍ତରଟା ଅଛି ସେମିତି ଲେଖିନେବ। ଏଠି ମଧ୍ୟ ଯେମିତି ଲେଖା ହେଇଛି ସେମିତି ଲେଖିନେବ। ଏଇଟା ବି ଗୋଟେ ହୀରାକୁଦ ଦର୍ଶନୀୟ ସ୍ଥାନ ଅଟେ। ଏଠି ମଧ୍ୟ ଚିଲିକା ବିଷୟରେ ଲେଖା ହେଇଛି, ତାର ଉତ୍ତରଟା ଠିକ୍ ସେମିତି ଲେଖିନେବ। ବିଜ୍ଞାନ ପ୍ରଶ୍ନ ଉତ୍ତର। 1 ନମ୍ବରର ପ୍ରଶ୍ନ ହେଲା
ତୁମ ଗ୍ରାମରେ କେଉଁ ଋତୁରେ କେଉଁ ଶସ୍ୟ ଅମଳ ହୁଏ ତାର ଏକ ତାଲିକା ପ୍ରସ୍ତୁତ କର। ଉତ୍ତର ହେଲା ଏଇଠି ଯେମିତି ଲେଖା ହେଇଛି ଠିକ୍ ସେମିତି ଲେଖିନେବ। ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଲା ଗ୍ରୀଷ୍ମ ଋତୁରେ ହଠାତ୍ ଝଡ଼ ବର୍ଷା, ଜୋର ପବନ ଏବଂ ବେଳେବେଳେ କୁଆପଥର ପଡ଼ୁଥିବା ପାଣିପାଗକୁ କାଳବୈଶାଖୀ କୁହାଯାଏ। ଦିନର ଅଧିକ ତାପମାତ୍ରା ସହ ଏହାର କ'ଣ ସମ୍ପର୍କ ଅଛି? ତୁମ ସାଙ୍ଗସାଥୀ ଓ ପରିବାର ସହ କଥା ହୋଇ ଏହାର କାରଣ ଜାଣି ନିଜ ଭାଷାରେ ଲେଖ ଏବଂ ଏକ ଚିତ୍ର କିମ୍ବା ଛୋଟ ଗଳ୍ପ ମାଧ୍ୟମରେ ଏହାକୁ ପ୍ରସ୍ତୁତ କର। ବିଜ୍ଞାନ 2 ନମ୍ବର ଉତ୍ତରଟା ହେଲା କାଳବୈଶାଖୀ ଓ ତାପମାତ୍ରାର ସମ୍ପର୍କ। ଏହାର ଉତ୍ତରଟା ବି ଏଇଠି ଯେମିତି ଲେଖା ହେଇଛି ଠିକ୍ ସେମିତି ଲେଖିନେବ। 3 ନମ୍ବର ପ୍ରଶ୍ନ ହେଲା ନଦୀ ଓ ପୋଖରୀ ଜଳ କିପରି ଦୂଷିତ ହୁଏ? କେଉଁ ପଦକ୍ଷେପ ଗ୍ରହଣ କଲେ ଆମେ ଏହି ପ୍ରଦୂଷଣ ରୋକିପାରିବା ତାହା ନିଜ ଭାଷାରେ ଲେଖ। ବିଜ୍ଞାନ 3 ନମ୍ବର ଉତ୍ତର ନଦୀ ଓ ପୋଖରୀ ଜଳ କିପରି ଦୂଷିତ ହୁଏ। ଉପର ଲାଇନ୍ଟା ଯେଉଁଟା ଦେଖାଯାଉନି ସେଇଟା ହେଉଛି ପ୍ରଶ୍ନଟା, କିଛି ଅସୁବିଧା ନାହିଁ। ଯେତିକି ଦେଖାଯାଉଛି ସେଇଟା ତାର ଉତ୍ତରଟା ଲେଖିନେବ। ବିଜ୍ଞାନ 4 ନମ୍ବର ପ୍ରଶ୍ନ ତୁମ ଜନ୍ମଦିନରେ ରଙ୍ଗ ବେରଙ୍ଗର ବେଲୁନ୍ ନିଜେ ଫୁଙ୍କି ଫୁଲାଉଥିବ, କିନ୍ତୁ ଘରେ ଯେତେବେଳେ ରୁଟି କିମ୍ବା ପୁରୀ ହୁଏ କିପରି ଫୁଲେ? ତା ଭିତରେ ପବନ କିଏ ପୁରାଏ? ରୁଟି ମୋଟା ପତଳା ହେବା ସହ ଫୁଲିବାର ସମ୍ପର୍କ କ'ଣ? ଶିକ୍ଷକ ଓ ପରିବାର ଲୋକଙ୍କ ସହ କଥା ହୋଇ ଲେଖ। ବିଜ୍ଞାନ 4 ନମ୍ବର ଉତ୍ତର ଏଇଠି ବି 4 ନମ୍ବର ଉତ୍ତରଟା ଯେମିତି ଲେଖା ହେଇଛି ଠିକ୍ ସେମିତି ଲେଖିନେବ।